ଦି ଜଣ ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ। କହିଲା କି, ସାଙ୍ଗ, ମୁଁ ବହୁତ ଟେନସନରେ ଅଛି ରେ, ମୁଁ କ'ଣ କଲେ ମୋ ଟେନସନରୁ ମୁକ୍ତି ପାଇବି? ତେଣୁ ସାଙ୍ଗ କହିଲା, आंसू पी के भी जो मुस्कुराए, वही तो जमाने को जीत पाए। ମୁଁ ବି ମୋ ଲାଇଫରେ ଗୋଟେ ଦିନ ଏମିତି ହିଁ ଟେନସନରେ ଥିଲି। ତ ମୁଁ ସେତେବେଳେ କ'ଣ କଲି ନା, ମୁଁ ଗୋଟେ ଝିଅ ପଟେଇଲି। ତାପରେ ଧୀରେ ଧୀରେ ମୋ ଟେନସନ ଦୂର ହେଇଗଲା ରେ। ତ ସାଙ୍ଗ କହିଲା, ଠିକ ଅଛି, ତ ମୁଁ ବି ପଟେଇବି। ମୁଁ କିନ୍ତୁ ଆଗ ପରି ଆଉ କିଛି ଜାଣିନି ରେ, କିନ୍ତୁ ତା ମେଥଡ଼ ଟିକେ ମତେ ଦେବୁ। ଆଉ ସାଙ୍ଗ କହିଲା, ହଉ ଠିକ ଅଛି। ଆଉ ଠିକ ସେଇପରି ତା ସାଙ୍ଗ ଝିଅ ପଟେଇଲା। ପଟେଇଲା ପରେ ତାଙ୍କୁ କହିଲା, ଆରେ ଝିଅ ତ ପଟିଗଲା, ମୁଁ କ'ଣ କରିବି? ସାଙ୍ଗ କହିଲା, ଦେଖ ସାଙ୍ଗ, ତୁ ତାକୁ ପ୍ରପୋଜ କରିଦେ। ତାପରେ ଠିକ ଅଛି, ତମେ ଯଦି କହୁଛ ଯେହେତୁ ମୁଁ ପ୍ରପୋଜ କରିଦେବି। ତାକୁ ପ୍ରପୋଜ କଲା, ଭଲ ପାଇଲା, ଆଉ ଝିଅ ବି ରାଜି ହେଇଗଲା। ସମସ୍ତେ ଜାଣି ପକେଇଲେ। ଆଉ ତାପରେ କହିଲେ କି ତାକୁ ସାଙ୍ଗ ପଚାରୁଛି, ଆଉ ସାଙ୍ଗ, ସମସ୍ତେ ଜାଣି ପକେଇଲେନି, ଘରେ ବି ଜାଣି ପକେଇଲେନି, କ'ଣ କରିବି? ତା ସାଙ୍ଗ କହିଲା, ଆରେ ବାହା ହେଇ ପଡୁ। ତାପରେ ଠିକ ଅଛି, ସାଙ୍ଗ ବାହା ହେଇ ପଡିଲା। ଯେତେବେଳେ ବାହା ହେଇ ପଡିଲା, ତାପରେ ତାଙ୍କର ଯୋଉ ମିଳନ ରାତ ଯେତେବେଳେ ପହଞ୍ଚିଲା, ତାପରେ ତା ସାଙ୍ଗ ପାଖକୁ ଆସିଲା, ସାଙ୍ଗ, ମୁଁ କ'ଣ କରିବି ବେ? ଏବେ ତ ବାହା ହେଇଗଲି, ମୁଁ ତ କିଛି ଜାଣିନି। ତା ସାଙ୍ଗ କହିଲା, ଆରେ ତୁ ଆଜି ରାତିଟା ଆମ ଘରେ ଶୋଇଯା, ତମ ଘରେ ଆଜି ରାତିଟା ଶୋଇବି, ତାପରେ ମୁଁ କାଲି ତତେ କହିବି କି ତୁ କ'ଣ କରିବୁ କି ନ କରିବୁ। ସାଙ୍ଗ କହିଲା, ହଉ ଠିକ ଅଛି। रुको जरा, सबर करो। कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।